ଆକାଶରୁ ଖସୁଛି ନିଆଁ, ପୁଣି ଚାଳିଶ ଟପିଲା ଭୁବନେଶ୍ୱର, ଅଠେଇଶ ଯାଏ ନାହିଁ ତାତିରୁ ତ୍ରାହି। ଅସହ୍ୟ ଗରମରେ ଛଟପଟ ସାରା ଓଡ଼ିଶା, ପୂର୍ବରୁ ଆଭ୍ୟନ୍ତରୀଣ ଓ ଉପକୂଳରେ ମୁଣ୍ଡ ଫଟା ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ଛଅଟି ସ୍ଥାନରେ ତାପମାତ୍ରା ଚାଳିଶ ଡିଗ୍ରୀ ଉପରେ ରେକର୍ଡ ହୋଇଛି। ଦିନ 2:30 ସୁଦ୍ଧା 23 ଡିଗ୍ରୀ ତାପମାତ୍ରା ସହ ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର। ଝାରସୁଗୁଡ଼ା 41.4, ସମ୍ବଲପୁର 40.8, ଚାନ୍ଦବାଲି 40.8, ହୀରାକୁଦ 40 ଡିଗ୍ରୀ ଓ କେନ୍ଦୁଝରରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 2-3 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3-5 ଡିଗ୍ରୀ ଯାଏଁ ବୃଦ୍ଧି ହେବା ସମ୍ଭାବନା। ଉପକୂଳ ଓଡ଼ିଶାରେ 5 ଦିନ ଯାଏଁ ପାଗରେ ପରିବର୍ତ୍ତନ ହେବ ନାହିଁ। ରାତି ପାଇଁ ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଖରା ତ ମାନେ ବହୁତ ଜୋରରେ ହେଉଛି, ମାନେ ଏତେ ଜୋରରେ ଯେ ମାନେ ଏଇ 4 ଦିନ ହେବ ବହୁତ ଜୋରରେ ଖରା ହେଉଛି, ଆଉ ଏତେ ଗୁଳୁଗୁଳି ବି ହେଉଛି, ମାନେ ଚାଲିବା ବି ଅସମ୍ଭବ। ନା ସାଇକେଲ ନା ବାଇକ୍, ଚାଲିକି ବି ଏଇଠୁ ଏତିକ ମୁଁ ଆଇଲି ସେପଟରେ କାମ ହେଉଛି, ଏଇଠୁ ଏତିକ ଚାଲିକି ଆଇଲି, ଯେମିତି ଲାଗୁଛି ମାନେ ଆଉ ଚାଲିକି ବି ଯାଇହେବ। 25-28 ତାରିଖ କିଛି ଜିଲ୍ଲାରେ ହିଟର କଣ୍ଡିସନ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 25 ତାରିଖରେ ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀରରେ ହିଟ୍ ୱେଭ୍ କଣ୍ଡିସନ ରହୁଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆମର ଯେଉଁ ରହୁଛି 26 ତାରିଖରେ ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ମୟୂରଭଞ୍ଜରେ ହିଟ୍ ୱେଭ୍ କଣ୍ଡିସନ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 27 ଏବଂ 28 ତାରିଖରେ ଆମର ପାଖାପାଖି 5 ଜିଲ୍ଲାରେ ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଏବଂ ମୟୂରଭଞ୍ଜ ଏହି 5 ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବ ପ୍ରକୋପ ରହିବାର ସମ୍ଭାବନା ରହିଛି। ରାଜ୍ୟରେ ତାତି ବୃଦ୍ଧି ପାଇବାର କାରଣ ବର୍ଷାର ଅଭାବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ସାଧାରଣତଃ ମାର୍ଚ୍ଚରୁ ମେ ମାସ ମଧ୍ୟରେ ରାଜ୍ୟରେ ଅନୁଭୂତ ହେଉଥିବା କାଳବୈଶାଖୀ ଦିନର ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ, କିନ୍ତୁ ଏପ୍ରିଲ ମାସରେ କମ୍ ବର୍ଷା ହେବା ତାତି ବଢ଼ାଇବାର କାରଣ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ ଶରତ ସାହୁ। ଚଳିତ ମାସ ଶେଷ ଯାଏଁ ଏହି ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। ଯଦି ଗୋଟିଏ ଲୋକ 40 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ଉପରେ ଲଗାତାର କାମ କରେ ତ ନିହାତି ଭାବେ ତାକୁ ସଷ୍ଟ ହେବାର ସମ୍ଭାବନା ବହୁତ ଅଧିକ ଥାଏ। ତେଣୁ ଆମେ ପ୍ରଥମେ ଚେଷ୍ଟା କରିବା କେମିତି ଖରାକୁ ବେଶୀ ଯିବାନି, ଖରାକୁ କିମ୍ବା ଗରମକୁ ଆଭଏଡ୍ କରିବା ନିହାତି ଆବଶ୍ୟକ। ଏବଂ ଯଦି ଆପଣଙ୍କୁ ନିହାତି ଖରାକୁ ଯିବାକୁ ପଡ଼ୁଛି ତାହେଲେ ଆପଣ ଢିଲା କପଡ଼ା କିମ୍ବା ଲୁଜ୍ କପଡ଼ା ଆପଣ ପିନ୍ଧନ୍ତୁ, ଏବଂ ସନ୍ ପ୍ରୋଟେକ୍ସନ୍ ଫ୍ୟାକ୍ଟର କିମ୍ବା ସନ୍ସ୍କ୍ରିନ୍ ଆପଣ ବ୍ୟବହାର କରନ୍ତୁ, ଯେଉଁଟା ଆପଣ ଖରାରୁ ଆପଣଙ୍କୁ ପ୍ରୋଟେକ୍ସନ୍ ଦେବ। 2 ତାରିଖ ପର୍ଯ୍ୟନ୍ତ ପ୍ରାୟ ଏହି ପ୍ରକାର କଣ୍ଡିସନ୍ ରହିବ, ଯଦି 28 ତାରିଖରୁ ଫର୍ଦର ପୁଣି ରାଇଜ୍ କରିବ, କେତେ ଜାଗାରେ ଆଭ୍ୟନ୍ତରୀଣ ଅନୁସାରେ 45 ଡିଗ୍ରୀ ପର୍ଯ୍ୟନ୍ତ ବି ଯାଇପାରେ, ଇଭିନ୍ କୋଷ୍ଟାଲ ପାର୍ଟରେ ବି 42-43 ପର୍ଯ୍ୟନ୍ତ ବି, ବିଶେଷ କରି କୋଷ୍ଟାଲରେ ଆପଣଙ୍କର ବାଲେଶ୍ୱର, ଭୁବନେଶ୍ୱର, କଟକ ଆଉ ଚାନ୍ଦବାଲିରେ ଟେମ୍ପରେଚର ବଢ଼େ, ଅନ୍ୟ ପାର୍ଟରେ ତ କାରଣ ଭେରି କ୍ଲୋଜ୍ ଟୁ ଦି କୋଷ୍ଟ ରହୁଛି, ସେଠି ବଢ଼େ ନା। ଇଭିନ୍ କେନ୍ଦ୍ରାପଡ଼ା ଫେନ୍ଦ୍ରାପଡ଼େ ବି ବଢ଼ିବାର ସମୟରେ, କାରଣ ସେ କୋଷ୍ଟ ପାଖରୁ ଦୂରେଇ ରହୁଛନ୍ତି, ସେଠି ବଢ଼ିବାର ସମାନ ରହୁଛି, କିନ୍ତୁ କାଳବୈଶାଖର ସେମିତି କିଛି ଇଣ୍ଡିକେସନ୍ ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ବଢ଼ିବା ସହ ଓଡ଼ିଶାକୁ ଆସୁଥିବା ସାମୁଦ୍ରିକ ପବନର ପ୍ରବାହ କମିଛି, ଫଳରେ ଉପକୂଳ ଓଡ଼ିଶାର ଖୋର୍ଦ୍ଧା, ପୁରୀ, କଟକ, ନୟାଗଡ଼, ଅନୁଗୁଳ ଓ ଜଗତସିଂହପୁର ଆଦି ଜିଲ୍ଲାରେ ତାପମାତ୍ରା ବଢ଼ିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମେଶ ମହାରଣାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।